ପାଠ ସହ କାଠର ଅପୂର୍ବ ମିଳନ। ଅଧ୍ୟାପନା ଜୀବନ ପରେ କଳା ସଂସ୍କୃତିର ନିଆରା ସ୍ରଷ୍ଟା ନିଜ ପ୍ରୟୋଗଶାଳାରେ ନିର୍ମାଣ କରୁଛନ୍ତି ଲୋକ ସଂସ୍କୃତିର କାହିଁ କେଉଁ କାଳରୁ ଚଳି ଆସୁଥିବା ପାରମ୍ପରିକ ଜିନିଷ ସବୁ। କଟକ ମଧୁପାଟଣା ସ୍ଥିତ ମିଶ୍ରଶାଳା ନାଁରେ ପରିଚିତ ନିଜ ପ୍ରୟୋଗଶାଳାରେ କାଠ, ମାଟି, ସୂତା, ବାଉଁଶ, ନଡ଼ିଆ ପତ୍ର, ତାଳପତ୍ରରେ ସେ ଗଢ଼ିଛନ୍ତି ଶତାଧିକ ସାମଗ୍ରୀ। ଶଗଡ଼, ଅରଟ, ବିମାନ, ସବାରୀ, ପାଲିଙ୍କି, ହଳ, ଲଙ୍ଗଳ, ଜୁଆଳି ଓ ଆହୁରି କେତେ କ'ଣ। ପୁରାତନ ସମୟର ମାଠିଆ, ଫିଲ୍ଟର ଓ ତେଲ ଘଣା ପରି ଜିନିଷକୁ ମଧ୍ୟ ନିଛକ ଭାବେ ଗଢ଼ିଛନ୍ତି ଶିଳ୍ପୀ। ବୃତ୍ତିଗତ ଜୀବନରେ ମୁଁ ଅଧ୍ୟାପନା କରିଛି। ତା ଭିତରେ ଗୋଟେ ଲକ୍ଷ୍ୟ ମୋର ଥିଲା ଯେ ବ୍ୟକ୍ତିଗତ ଜୀବନରେ ମୁଁ ପିଲାକାଳରୁ ଏସବୁ ଜିନିଷ ଗଢ଼ୁଥିଲି। ମୋର ଉଦ୍ଦେଶ୍ୟ ଥିଲା, ଆଗାମୀ ପିଢ଼ି ଏସବୁ ଜାଣନ୍ତୁ ଏବଂ ପଶ୍ଚିମୀ ସଂକ୍ରମଣ ଠାରୁ ନିଜକୁ ଦୂରେଇ ରଖି ନିଜେ କିଛି ସ୍ୱାବଲମ୍ବୀ ହେଇକରି କିଛି କରନ୍ତୁ। ଜଗତସିଂହପୁର ଏସ୍ଭିଏମ୍ କଲେଜରୁ ଓଡ଼ିଆ ଅଧ୍ୟାପକ ଭାବେ କାର୍ଯ୍ୟ କରି ଅବସର ନେବା ପରେ ଡକ୍ଟର ଅଜୟ ମିଶ୍ର 72ଟି ବହି ଲେଖିଛନ୍ତି। ଏହାସହ ଯୁବପିଢ଼ି ଓ ପିଲାଙ୍କୁ ଲୋକ ସଂସ୍କୃତି, ଚଳଣି ଓ ପରମ୍ପରାର ସ୍ମୃତି ତଥା ବ୍ୟବହାର ସାମଗ୍ରୀ ସମ୍ପର୍କରେ ଆଗ୍ରହ ସୃଷ୍ଟି କରିବାକୁ ତିଆରି କରିଛନ୍ତି ଏମିତି କିଛି ପାରମ୍ପରିକ ଶିଳ୍ପକଳା। ତାଙ୍କର ଏଭଳି ନିଆରା ସୃଷ୍ଟିକୁ ପ୍ରଶଂସା କରିଛନ୍ତି ପରିବାର ଲୋକେ। ଏଇସବୁ ଜିନିଷ ଗୁଡ଼ାକ ଆମର ଧୀରେ ଧୀରେ ଲୋପ ପାଇଯାଉଛି। ତେଣୁ ଯେହେତୁ ଏଗୁଡ଼ିକ ଲୋପ ପାଇଯାଉଛି, ତେଣୁ ଆମେ ଚାହୁଁଛୁ ଯଦି ଏଗୁଡ଼ିକ ଆମର ସମାଜରେ ଟିକେ ଲୋକଲୋଚନକୁ ଆସିପାରନ୍ତା, ତାହେଲେ ହୁଏତ ଭଲ ହେଇପାରନ୍ତା। ଆଉ ମୋ ବାପାଙ୍କର ଯେଉଁ ଆଶା ଅଛି, ଅଭିଳାଷ ଅଛି, ବୋଧେ ସେଇଟା ପୂର୍ଣ୍ଣ ହେଇପାରନ୍ତା। ଏପରି କରି ସେ ଯୁବପିଢ଼ିଙ୍କୁ ପାରମ୍ପରିକ ଜିନିଷ ପ୍ରତି ଆଗ୍ରହ ସୃଷ୍ଟି କରିବା ସହ ଏହା ତାଙ୍କୁ ଆତ୍ମସନ୍ତୋଷ ଦେଉଥିବା ସେ କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।